ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଧାନ ବିଲରେ ଧାନ କାଟିବା କାମରେ ନିୟୋଜିତ ହୋଇଥିବା ଏହି ଯୁବକ ଜଣକ ଜଣେ ପେସାଦାର ଶ୍ରମିକ ନୁହେଁ, ବରଂ ସେ ଜଣେ MBBS ପ୍ରଥମ ବର୍ଷର ଡାକ୍ତରୀ ଛାତ୍ର। ଅଭାବୀ ଯୋଗୁଁ ସେ ମୂଲ ଲାଗୁଥିବା ଦେଖିବାକୁ ମିଳିଛି। ଗାଁ ସ୍କୁଲରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ ଇଫୁ ମଲ୍ଲିକ। ଆଖିରେ ଥିଲା ଅନେକ ସ୍ୱପ୍ନ, ହେଲେ ପାଠ ପଢ଼ିବାରେ ଅର୍ଥ ସାଜିଥିଲା ବାଧକ। ଏଭଳି ପରିସ୍ଥିତିରେ ମେଧାବୀ ଛାତ୍ର ଇଫୁ ମଲ୍ଲିକ ପାଇଁ ଦେବଦୂତ ସାଜିଥିଲେ ସେହି ଗାଁ ସ୍କୁଲର ଶିକ୍ଷୟତ୍ରୀ ଅନିତା ନାୟକ। ନିଜ ଚେଷ୍ଟାରେ ଭୁବନେଶ୍ୱରସ୍ଥିତ ନବଜ୍ୟୋତି ଜୁନିୟର ସାଇନ୍ସ କଲେଜରେ ଇଫୁଙ୍କୁ ମାଗଣାରେ ପାଠ ପଢ଼ାଇଲେ। ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ MBBS ପ୍ରଥମ ବର୍ଷ ଛାତ୍ର ଭାବେ ନାମ ଲେଖାଇଛନ୍ତି ଇଫୁ। ହେଲେ ସ୍ୱପ୍ନ ପୂରଣ ପାଇଁ ଅର୍ଥ ସାଜିଛି ବାଧକ। ମୁଁ ଯାହା ହେଉ ଭଗବାନଙ୍କ ଦୟାରୁ ମୋ ପରିଶ୍ରମରେ ମୁଁ 10th ପାସ୍ ହୋଇଗଲି, ଏବଂ ତାପରେ ବି ଭଗବାନଙ୍କର ମୋ ପ୍ରତି ଏତେ ଆଶୀର୍ବାଦ ଥିଲା ଯେ ମୋତେ ଏକ ପ୍ଲସ୍ ଟୁ ସାଇନ୍ସ କଲେଜ ପଢ଼ିବାର ସୁଯୋଗ ମିଳିଥିଲା ଗୋଟେ ସମାଜସେବୀ ଦ୍ୱାରା। ଯାହା ହେଉ ମୁଁ ତାଙ୍କୁ ବହୁତ ବଡ଼ ଧନ୍ୟବାଦ ଦେବି। ଏବଂ ସେଥିରେ ମୁଁ ପ୍ଲସ୍ ଟୁ 2 ବର୍ଷ ପଢ଼ିଲା ପରେ ଗୋଟେ ଭଲ ସ୍କୋର ନେଇକି ଫାର୍ଷ୍ଟ ଡିଭିଜନରେ ମୁଁ ପ୍ଲସ୍ ଟୁ ପାସ୍ କରିଥିଲି। ଏହାପରେ ମୁଁ ଚାହିଁଲି ଯେ ଗୋଟେ ଡକ୍ଟର ହେବି। ଡକ୍ଟର ହେବା ପାଇଁ ବହୁତ ବଡ଼ ସ୍ୱପ୍ନ ମୋର ପିଲାଦିନୁ ଥିଲା, କାହିଁକିନା ଗାଁ ଗହଳିରେ ମୁଁ ରହୁଥିଲି, ବହୁତ ଦେଖିଛି ନିଜ ଆଖିରେ ଅଙ୍ଗେନି ହୋଇଛି ଯେ ଗାଁ ଗହଳିରେ ବହୁତ ଲୋକ ଯିଏକି ନିରୀହ ଲୋକ କେବଳ ଅର୍ଥ ଭାବରେ ତାଙ୍କ ଜୀବନ ହାରିଥାନ୍ତି, କେତେ କ'ଣ ଲୋକ କ'ଣ ଛୁଆ ଏଗୁଡ଼ା ସବୁ ମୁଁ ବହୁତ ଫେସ୍ କରିଛି। ଏବଂ ମୋ ହୃଦୟରେ ବହୁତ ବଡ଼ ସେଇ ଯେଉଁ ଜାଗ୍ରତ କରିଦେଲା ସେଇ ଘଟଣାଗୁଡ଼ା, ଯେଉଁ ମୁଁ ଗୋଟେ ଡାକ୍ତର ହେବି ଏବଂ ଆମ ଗାଁରେ ଏଇସବୁ ଅସୁବିଧାର ମୁଁ ସମସ୍ୟାର ସମାଧାନ କରିବି। ବୁଧାତ ବୁଧା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ, ସେଇ ବିଷୟରେ ତାଙ୍କୁ ତ ପଇସା ଦେବା ତ ଦୂରର କଥା, ତାଙ୍କ ସ୍ୱାସ୍ଥ୍ୟ ହିଁ ଦେଖିବା ତାଙ୍କ ପାଇଁ ଅସକ୍ଷମ ହୋଇଯାଉଛି। ଏହି ଅଭାବନୀୟ ଘଟଣା ମଧ୍ୟରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ମୋର 5 ବର୍ଷ ମେଡ଼ିକାଲ ପଢ଼ିବା ସହିତ ବିଭିନ୍ନ ପ୍ରକାର ସୁବିଧା ଅସୁବିଧାରେ ଆପଣମାନେ ସହାୟତା ପ୍ରଦାନ କଲେ ମୁଁ ମୋର ସ୍ୱପ୍ନକୁ ସାକାର କରିବା ସହିତ ମୁଁ ଆଗକୁ ଭବିଷ୍ୟତରେ ମୋ ଭଳିଆ ଯିଏକି ପଇସା ଅଭାବରେ ଅର୍ଥ ଅଭାବରେ ଥିବା ଛାତ୍ରଛାତ୍ରୀଙ୍କୁ ମୁଁ ସେମାନଙ୍କର ସମସ୍ତ ଅର୍ଥର ଦାୟିତ୍ୱ ତୁଲାଇବି ବୋଲି ମୋର ଆଶା ତଥା ବିଶ୍ୱାସ। ବହୁ ଦୁଃଖ କଷ୍ଟରେ ଧାର ଉଦ୍ଧାର କରି ପୁଅର ପାଠପଢ଼ା ଖର୍ଚ୍ଚ ତୁଲାଇଛନ୍ତି ବୃଦ୍ଧା ବାପା ମା, ହେଲେ ଏବେ ଆଉ ସମ୍ବଳ ନାହିଁ, ଏଣୁ ଏହି ଛୁଟି ସମୟରେ ପାଠ ପଢ଼ିବା ପାଇଁ 2 ପଇସା ରୋଜଗାର କରିବା ଆଶାରେ ଧାନ ବିଲ ଓ ଘର କାମରେ ମୂଲ ଲାଗୁଛନ୍ତି ଇଫୁ। ଇଫୁ ମଲ୍ଲିକ ଗୋଟେ ଆମ ଗରିବ ପରିବାରର ପିଲା, କିନ୍ତୁ ତାର ଚେଷ୍ଟା ବଳରେ ସିଏ ଅକ୍ଳାନ୍ତ ପରିଶ୍ରମ କରିକି ସେ ଆଗକୁ ବଢ଼ିଛି, ଆଉ ପାଠ ବି ସେ ଭଲ ପଢ଼ିଛି, ସେ ନାଁ ରଖିଛି ମିଡ଼ିଆକା ଗାଁର ଏଇ ବାଗ୍ରାମିଲା ସାହିର, ତା ବାଦେ ବାଲିଗୁଡ଼ା ବ୍ଲକର ମଧ୍ୟ ସେ ନାଁ ରଖିଛି। ତାପରେ ବାଲିଗୁଡ଼ା ବ୍ଲକ କ'ଣ ଜିଲ୍ଲା, ଯେହେତୁ ସେ ନିରୀହ ଗରିବ ସରଳ ପରିବାରର ପିଲା, କିନ୍ତୁ ଆଜି ଏତେ ଦୂରକୁ ଯାଇଛି ବୋଲିକି ମୁଁ ତା ପାଇଁ ଗର୍ବ ଓ ଗୌରବ ମନେ କରୁଛି। ଭାଇ ଯେତେବେଳେ ପାଠ ପଢ଼ୁଥିଲା ଆମକୁ ପଇସାପତ୍ର ବି ଅଭାବ ରହୁଥିଲା, ତ ଆମେ ତାର ସ୍ୱପ୍ନ ଥିଲା ବୋଲି ଆମର ବି ଗୋଟେ ସ୍ୱପ୍ନ ନାହିଁ, ସେ ଗୋଟେ ଭଲ ଆଶା ରଖିଛି, ସେ ଆଶା ଯେମିତି ପୂରଣ ହେବ ବୋଲି ଭାବୁଥିଲୁ, କିନ୍ତୁ ସେ ଆଶା ଆଜି ସଫଳ ହୋଇଛନ୍ତି। ତ କିନ୍ତୁ ଆଗକୁ କେମିତି ଆମେ ପାଠ ପଢ଼ିବୁ, ପଇସାପତ୍ର ଦରକାର ଅଛି, ଏ ଆମ କନ୍ଧମାଳ ଗାଁରେ ତ ପାଠ ପଢ଼ିବା ସହଜ ବି ନୁହଁ, ତ ସହୃଦୟ ଲୋକମାନେ ଯଦି ଟିକେ ସାହାଯ୍ୟ ସହଯୋଗ କରିବେ ତ ସେ ଆଶା ରଖୁଛୁ ଆମେ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ସହଯୋଗ ମିଳିଲେ ଗରିବ ଆଦିବାସୀ ଛାତ୍ରର ଡକ୍ଟର ହେବା ସ୍ୱପ୍ନ ପୂରଣ ହେବ ବୋଲି କହିଛନ୍ତି ଇଫୁଙ୍କ ମା ଓ ଗ୍ରାମବାସୀ। ସେପଟେ ସରକାରୀ ଯୋଜନା ମିଳିଲେ ମୋ ସ୍ୱପ୍ନ ପୂରଣ ହେବା ସହ ମୋ ଭଳି ଅସହ୍ୟ ପିଲାଙ୍କୁ ମୁଁ ଭବିଷ୍ୟତରେ ସହଯୋଗର ହାତ ବଢ଼େଇବି ବୋଲି କହିଛନ୍ତି ଇଫୁ ମଲ୍ଲିକ। ମାଲକାନଗିରି ବାଲିଗୁଡ଼ାରୁ ରମାନନ୍ଦ ଘଡ଼େଇଙ୍କ ରିପୋର୍ଟ, ଅର୍ଘସ ନ୍ୟୁଜ୍।